କବିତାଟି ଗୋଟେ ସତ ଘଟଣା ଉପରେ ଲେଖା ହେଇଛି। ପରି କାହାଣୀ ଆପଣମାନେ ଶୁଣିଥିବେ, ବହୁତ ପୁରୁଣା କାହାଣୀ, ପିଲାବେଳରୁ ଆମେ ଶୁଣିଛନ୍ତି। ପରି କାହାଣୀ ବି 2 ବର୍ଷ ତଳେ ଶୁଣିଥିଲେ। ଯୋଉ ପରୀର କେଇ ଖଣ୍ଡ ହାଡ଼ ମିଳିଥିଲା ଗୋଟେ ପୋଖରୀ ହୁଡ଼ାରୁ, ଆଉ ଗୋଟେ ନୀଳ ଫରକ ମିଳିଥିଲା, ଯାହାକୁ ତା ମା କହିଥିଲା ସେ ପରୀର ଫରକ ନୁହେଁ ବୋଲି। ସେଇ ପୃଥିଭୂମିର କବିତା ପରୀ। କେତେ ଦାମରେ ଗଲା ତୋର କିଡ଼ନୀ? ଅନେକ ଲୋକ କହିଲେ କିଡ଼ନୀ ବିକ୍ରି ହେଲା, ଆଖି ବିକ୍ରି ହେଲା। କେତେ ଦାମରେ ଗଲା ତୋର ଆଖି? ତୋ କିଡ଼ନୀ କି ଲିଭର କେହି ଜାଣିଲେନି, କେହି ଦେଖିପାରିଲେନି। କେତେ ଧାର ହେଇ ଫାଟୁଥିଲା ଗୋଟେ ବାପାର ମୂର୍ଦ୍ଧନା, କେତେ ଟୁକୁରା ହେଇଥିଲା ଗୋଟେ ମାର କଲିଜା। କୋଉ କୋଉ ଅଗଣାକୁ, କୋଉ କୋଉ ଦାଣ୍ଡକୁ ଲାଗିଲା ଆଣ୍ଠୁକୁଡ଼ି ଦୋଷ, କାହାର ମର୍ଦ୍ଦପଣରେ ଲାଗିଲା ହୀନ ବୀର୍ଯ୍ୟର ଅପଯଶ, କେହି ଜାଣିପାରିଲେନି। ଫଡ଼ଫଡ଼ ଡେଣାରୁ କେତେଟା ପର ଛିଙ୍ଗେଇବା ପରେ, କେତେଟା ନିଶ୍ୱାସ ରୁନ୍ଧି ହେଲା ପରେ, ଭୁଗୁଳିଲେ ପିଞ୍ଜରାରୁ କାଠି, ପଞ୍ଜରାଟେ ଉଡ଼ିଗଲା ଭଙ୍ଗା ଡେଣାରେ ପରି, କେହି ବି ଦେଖିପାରିଲେନି। ଆଉ କୋଉ ନାରୀର ଆଖିରେ ଜକେଇ ଲାଗି ତୋ ମାର ଲୁହ, ଆଉ କୋଉ ପୁରୁଷ ଛାତିରୁ ଉଠିଲା କି ତୋ ବାପାର କୋହ। ସବୁ ବାପା ତୋ ବାପା ନୁହଲୁ, ସବୁ ମା ତୋ ମା ନୁହ, ସବୁ ଝିଅ ତୁ ଯା ନୁହ। କିଏ ସତ, ପରୀର କାହାଣୀ ନା କାହାଣୀର ପରୀ? କେହି ଜାଣିଛ କି କିଏ ସତ ବୋଲି? ଅଦେଖା ସତର ଦୃଶ୍ୟମାନ ପୋଷାକ ଯେପରି, ଅଦେଖା ସତର ଦୃଶ୍ୟମାନ ପୋଷାକ ଯେପରି, ପରୀର ଆକାଶୀ ନୀଳ ଫରକ ଦିଶୁଥିଲା ଠିକ ସେହିପରି। ଯାଦୁ ଛଡ଼ି ଧରି, ଯାଦୁ ଛଡ଼ି ଧରି ଜହ୍ନକୁ ନୌକା କରି, ପଛରାରେ ସପନର ତାରା ଫୁଲ କରି, ଅଜାଡ଼େ ଦିଅନ୍ତି ଯିଏ ତୁ କଣ ସତେ ସେହିପରି। ପରି କଣ ଗୋଟେ ଗପ ନା ଗପ ମାନେ ସତ ଠିକ? ପରି ଯେଉଁ ପରି କେହି ଜାଣିଲେନି। ହେଲେ ମିଳିଥିବା ତୋ କେଇ ଖଣ୍ଡ ହାଡ଼ରେ, ମିଳିଥିବା ତୋ ହାଡ଼ କେଇ ଖଣ୍ଡରେ, ତିନିକାଠି ଜୋର ଗଡ଼ିଲାଣି, ଖେଳ ଜମିଲାଣି। ତତେ ତତେ ଭୁଲି ଶେଷ ପାଲି ଶେଷ ଦାନ, କଚେପୁର ବାର୍କୁ ପ୍ରଜା ଓ ପାଠକ ମନ୍ତ୍ରୀ ପାରିଷଦ ଉତ୍କଣ୍ଠାରେ କାନ ଡେରିଲେଣି। ପାଲି ଉଠିବା ବେଳକୁ ବିକଳ ନିଶ୍ୱାସ ଅଟକି ଯିବାର ଶେଷ କାନ୍ଦଣାଟି ତୋର, ବିକଳ ନିଶ୍ୱାସ ଅଟକି ଯିବାର ଶେଷ କାନ୍ଦଣାଟି ତୋର, ଧାରେ ଧୂଆଁ ପରି ପବନ ପେଟରେ ମିଳିଯିବ ଯେ। ବିବେକର ଅଦେଖା ଖାରୁ ଅସନାକ୍ଷତର ଯନ୍ତ୍ରଣା ଟିକକ, ଜମାରୁ ଜୀବନୀ, ଜମାରୁ ଜୀବନୀ।